ମୋ ମିକ୍ସଚର ଗାଡି ନେଇକି ଆସିଛି ଆମର 315 ଦେଇକି ମୁଁ ଗାଡିକି ଯାଉଥିଲି ବାବୁ ଜାଣିଛନ୍ତି 315 ଦେଇଛନ୍ତି ମତେ ଆଉ ଏବେ କହୁଛନ୍ତି ସିଙ୍ଗଲ କହିଲେ ଠିକ ଅଛି ସିଙ୍ଗଲ 315 କାଟି ଦିଅନ୍ତୁ ସେ କହୁଛନ୍ତି 320 ନା ଫାଷ୍ଟ ଲାଗି ନାହିଁ ସାର୍ ସେଟା ଆମେ କଣ କରିବୁ ସେଟା ମାଲିକ ମାନେ ଜାଣିଛନ୍ତି ଆମେ ତ ଡ୍ରାଇଭର ଲୋକ ଆମେ ସେଥିରେ କଣ ସେ ଜାଣିଛୁ ହଁ ଆମେ ତ ଡବଲ ଦେଇକି ଯିବୁ ଆମେ ତ ସିଙ୍ଗଲ କାଟୁଛୁ ନା 315 315 ଆମେ 315 ସାର୍କୁ ଦେଉଛୁ ଆମ ସିଙ୍ଗଲ କାଟିବି ନା 315 ଡବଲ ଦେବେ ସେଟା ମାଲିକ ମାନେ ବୁଝିବେ ଯାହା ହେଲେ ଫୋନ କରିଛି ମାଲିକ ତାଙ୍କର ଫୋନ କରିକି କହିବେ ଆମେ ଜାଣିଛୁ ଆମେ ଜାଣିଲେ କଣ ମାଲିକ କୁହାହେଇଛି ମାଲିକଙ୍କୁ କୁହାହେଇଛି ଆମେ ଯାଉ ଆମେ ବୁଝିବୁ ସେ କଥା ବୁଝିବେ କଣ ଫୋନ କଲା କହୁଛନ୍ତି ମୁଁ ଫୋନ କରୁଛି।